हेलो चिल्ड्रन, गुड मॉर्निंग। आज मध्य आम मैंने प्रभुंकर अनुग्रह संडे स्कूल रे ऑनलाइन उपासना रे आउ थरे गोटे सुजोग पाइछु। आम मैंने विभिन्न स्थान रे रहिके मध्य किछि समय हेलाणी आम मैंने ए ऑनलाइन संडे स्कूल उपासना रे आम मैंने सामिल हबा को पारुछु। या प्रभुंकर अनुग्रह आम मानक पई आउ मु आशा करे जे ए संडे स्कूल उपासना द्वारा जो समस्त गीत वीडियो किंबा पपेट शो किंबा ईश्वरंकर वाक्य दि जाए ताहा तुम मानको निश्चय आशीर्वाद आणुअछि। आज मध्य प्रत्येक पिला मानकु एवं अभिभावक मानकु परिवार रे पितामाता बड़ भाई भणी मानकु समस्तंकु प्रभु जीशुंकर नाम रे स्वागत करूछु, अभिनंदन जणाउछु। एवं ए संडे स्कूल उपासना तरफरु चर्च ऑफ क्राइस्ट यूनियन चर्च तरफरु आपण मानकु समस्तंकु नमस्कार जणाउछु। तेबे आसु आजिर उपासना को प्रभुंक हस्तरे समर्पण करिबा, निज निज को समर्पण करिबा एवं प्रभुंकर ठारे प्रार्थना करिबा। प्रार्थना करिबा समय रे आमन कोन करु पिला माने हाथ जोडु, आखि बंद करु, मुंड तळ को नुआउ। आसो आमन प्रार्थना करिबा। स्वर्गस्थ पिता, तुमर धन्यवाद करुचु आमन को तुमर महादया एवं अनुग्रह रे आउ गुटे सुजोग देई अछ ए संडे स्कूल उपासना रे जोग दबार पाए। उपस्थित होइतेबा प्रत्येक पुओ झियो मानकु, छोट पिला मानकु, बड़ पिला मानकु एवं सेमानक संगेरे बसिथिबा बापा मा एवं आउ वयस्क मानकु पुणी जेते अछंती समस्तंकु जेते स्थान रे प्रभु ऑनलाइन उपासना रे लोक माने जोग देई अछंती निज निज गृह रे रही से समस्तंकु तुम चरणतले समर्पण करूछु। प्रत्येकंकु तुमे आशीर्वाद कर। आजिर ए उपासना रे तुमे ही गौरवान्वित हो, आम मानकु तुमे कथा कह, आम मानकर मन हृदय को सतेज कर, तुम ठारे धरी रख। अवशिष्ट समस्त समय भार निज निज को समर्पण करी जीशुंक नाम रे एई छोट प्रार्थना मागुअछु, आमेन। पिला माने आम माने गोटे गीत बोलिबा, छोट गीत समस्त हित तो माने जानो। घुमा घुमा के मारा, ओ मु जानी पारुछी, मु देखि न पारले भी जानी पारछु, समस्त एक्साइटेड हो जाइथो नै। घुमा घुमा के मारा, वाह। आसु आ माने सेई गीतटी बोलिबा, आउ तार एक्शन जदि जानिछ ना पिला माने, तमे घरे अछ, घर भितरे पूरा जोश लगै कि एक्शन करि के गीतटी गाइबो। बढ़िया, निश्चय समस्त भल लगी नुहे कि पिला माने, वेरी गुड। आसुआ मैंने वर्तमान गोटे वीडियो देखिबा, वीडियो को बड़ ध्यान सहित देखिबा, आपर तुम्हें जाणीजिबो जे वीडियो टी कौ घटना को केन्द्र कर लिखा जा। ठीक अच्छे, ओके, एंजॉय द वीडियो। ए कहानी टी होची राजा दाऊदंकर इस्राएल रे रहुथिबा गोटे छोट बाळक
ଯିଏକି ଗଲିଆଦ ଭଳିଆ ଯୋଦ୍ଧାକୁ ମାରିଥିଲା। ସାଉଲ ଯେତେବେଳେ ଇସ୍ରାଏଲର ରାଜା ଥିଲେ ସେତେବେଳେ ଏହି ଘଟଣାଟି ଘଟିଥିଲା। ଈଶ୍ୱର ସାଉଲଙ୍କ ଉପରେ ଖୁସି ନଥିଲେ, କାରଣ ସାଉଲ ଈଶ୍ୱରଙ୍କ କଥା ଅନେକ ଥର ଅବାଧ୍ୟ ହୋଇଥିଲେ। ଈଶ୍ୱର ସାମୁଏଲକୁ ଜଣାଇଲେ ଯେ ସେ ଇସ୍ରାଏଲ ନିମନ୍ତେ ଦାଉଦଙ୍କୁ ମନୋନୀତ କରିଛନ୍ତି। ସାଉଲ ଥରେ ଗୋଟିଏ ଭୟାନକ ସ୍ୱପ୍ନ ଦେଖିଲେ ଓ ସାମୁଏଲକୁ ଏ କଥା ଜଣାଇ କହିଲେ ଯେ ମୋତେ ଲାଗୁଛି ଯେପରି ଜଣେ କେହି ମୋର ରାଜ୍ୟ ଛଡ଼ାଇ ନେଉଛି। ଭୟ କରନ୍ତୁ ନାହିଁ, ମୁଁ କ'ଣ କରିପାରିବି ଆପଣଙ୍କ ଭୟ ଦୂର କରିବା ପାଇଁ? ମୁଁ ଗୀତ ଶୁଣି ମନ ଖୋଲିବାକୁ ଚାହୁଁଛି। ତୁମେ ଏପରି କାହାକୁ ଜାଣିଛ କି? ହଁ, ମୁଁ ଗୋଟେ ବାଳକକୁ ଜାଣେ ଯିଏ ଏଇ ପାଖାପାଖି ରହେ। ସେ ବହୁତ ସୁନ୍ଦର ବୀଣା ବଜାଏ। ସେ ଯୀଶୁଙ୍କ ପୁଅ। ମୁଁ ଜାଣେ ତାର ମଧୁର ବାଦ୍ୟ ଆପଣଙ୍କ ମନକୁ ଶାନ୍ତ କରିପାରିବ। ଆଉ ସାମୁଏଲ ଦାଉଦଙ୍କୁ ନେଇ ରାଜପ୍ରସାଦରେ ପହଞ୍ଚିଲେ। ଅତି କମ୍ ବୟସରୁ ଦାଉଦ ଜଣେ ଉତ୍ତମ ସଙ୍ଗୀତଜ୍ଞ ଥିଲେ। ସେ ଗୀତ ରଚନା କରୁଥିଲେ, ତତ୍ ସଙ୍ଗେ ସଙ୍ଗେ ଗୀତ ମଧ୍ୟ ଗାଉଥିଲେ। ସେତେବେଳେ ଫିଲିଷ୍ଟିୟ ଲୋକମାନେ ଇସ୍ରାଏଲ ଲୋକମାନଙ୍କୁ ବହୁତ ହଇରାଣ କରୁଥିଲେ ଓ ସାଉଲଙ୍କ ଠାରୁ ତାଙ୍କ ରାଜ୍ୟ ନେବା ପାଇଁ ଚେଷ୍ଟା କରୁଥିଲେ। ତାଙ୍କର ଖୁବ୍ ବଡ଼ ଓ ଶକ୍ତିଶାଳୀ ସୈନ୍ୟବାହିନୀ ଥିଲେ। ତାଙ୍କ ସୈନ୍ୟବାହିନୀ ଓ ଅଧିପତି ଗଲିଆଦ ନାମକ ଜଣେ ଖୁବ୍ ଶକ୍ତିଶାଳୀ ଲୋକ ଥିଲେ। ସେ 10 ଫୁଟ ଉଚ୍ଚ ଥିଲେ, ଯାହାଙ୍କ ପାଖେ ଇସ୍ରାଏଲର ସୈନ୍ୟମାନେ ଖୁବ୍ ଛୋଟ ଦେଖାଯାଉଥିଲେ। ଥରେ ଗଲିଆଦ ଇସ୍ରାଏଲ ଓ ଫିଲିଷ୍ଟିୟ ଦେଶ ମଧ୍ୟରେ ଥିବା ପାହାଡ଼ ଉପରକୁ ଯାଇ ଇସ୍ରାଏଲମାନଙ୍କୁ ଯୁଦ୍ଧ ନିମନ୍ତେ ଆହ୍ୱାନ ଦେଲେ, କିନ୍ତୁ ଇସ୍ରାଏଲର କେହି ସାହସ କଲେ ନାହିଁ। ଦାଉଦଙ୍କର 2 ଭାଇ ଇସ୍ରାଏଲ ସୈନ୍ୟମାନଙ୍କ ମଧ୍ୟରେ ଥିଲେ, କିନ୍ତୁ ଗଲିଆଦ ବିରୁଦ୍ଧରେ ଯୁଦ୍ଧ ପାଇଁ କେହି ସାହସ କରୁନଥିଲେ। ଦାଉଦଙ୍କ ବାପା ଯିଶି ନିଜ ପୁଅମାନଙ୍କ ପାଇଁ ଚିନ୍ତା କରୁଥିଲେ। ସେତେବେଳେ ବାପା ଦାଉଦଙ୍କୁ ତାଙ୍କ ହାତରେ ଭାଇମାନଙ୍କ ପାଇଁ କିଛି ଖାଦ୍ୟ ଦେଇ ତାଙ୍କ ପାଖକୁ ପଠାଇଲେ। ତେଣୁ ଦାଉଦ ଖାଦ୍ୟ ଧରି ଯୁଦ୍ଧକ୍ଷେତ୍ରରେ ପହଞ୍ଚିଲେ। ସେଠାରେ ତାଙ୍କ ଭାଇ ଓ ଅନ୍ୟ ସୈନ୍ୟମାନଙ୍କର ଭୟଭୀତ ଅବସ୍ଥା ଦେଖିଲେ, ପୁଣି ଗଲିଆଦର ଚିତ୍କାର ଶୁଣିଲେ। ଲଜ୍ଜା ଲାଗିବା କଥା, ତୁମମାନଙ୍କ ମଧ୍ୟରେ କଣ ମୋ ସାଙ୍ଗେ ଲଢିବାକୁ କେହି ଜଣେ ବି ନାହାନ୍ତି? ତୁମେମାନେ ପୁରୁଷ ନୁହେଁ, ତୁମେ ସମସ୍ତେ କାପୁରୁଷ ଅଟ। ସେ ବହୁତ ବଡ଼ ଓ ଶକ୍ତିଶାଳୀ, ଆମେ ହାରିଗଲେ ତାଙ୍କର ଦାସ ହେଇ ରହିବୁ। କ'ଣ କହୁଛୁ? ଆମେ ଏମିତି ଚୁପ୍ ରହିବା ଆଉ ସିଏ ଆମ ରାଜାକୁ ଆଉ ଆମ ସମସ୍ତଙ୍କୁ ଅପମାନ କରିଦେବ? ନା ନା ନା, ମୁଁ ତା ସାଙ୍ଗେ ଲଢ଼ିବି। ଦାଉଦ, ତୁ ସାହସୀ କିନ୍ତୁ ମୂର୍ଖ। ତତେ ରାଜା ଅନୁମତି ଦେବେ ନାହିଁ ଯୁଦ୍ଧ କରିବା ପାଇଁ, କାରଣ ତୁ ଜଣେ ସୈନ୍ୟ ନୁହଁ, ତୁ ବୀଣା ଧରିବା ପିଲା, ଖଣ୍ଡା ନୁହେଁ। ଏବେ ବାପାଙ୍କ ପାଖକୁ ଯା। ହଁ, ମୁଁ ଯାଉଛି, କିନ୍ତୁ ରାଜାଙ୍କ ଠାରୁ ଅନୁମତି ନେଇ ପୁଣି ଆସିବି ଆଉ ଏ ଲୋକ ସାଙ୍ଗେ ଲଢ଼ିବି, ୟାକୁ ପରାସ୍ତ କରିବି, କାରଣ ଈଶ୍ୱର ମୋ ସାଙ୍ଗେ ଅଛନ୍ତି ଆଉ ସିଏ ମୋତେ ଶକ୍ତି ଦେବେ। ଦାଉଦ ଘରକୁ ଫେରି ବାପାଙ୍କୁ ସବୁ କଥା ଜଣାଇଲେ ଓ ରାଜପ୍ରସାଦକୁ ଗଲେ। ସେତେବେଳେ ରାଜା ତାଙ୍କୁ କହିଲେ, ଦାଉଦ, ଏଥର ତୁମେ ମେଣ୍ଡେ ଚରିବାକୁ ଯାଇପାର, କାରଣ ଦେଶ ଏବେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବା ଆବଶ୍ୟକ। ମୋର ଦେଶକୁ ରକ୍ଷା କରିବା ପାଇଁ ମୋତେ କୌଣସି ରାସ୍ତା ବାହାର କରିବାକୁ ହେବ, ତେଣୁ ତୁମେ ଏବେ ଯାଅ, ଆବଶ୍ୟକ ପଡ଼ିଲେ ମୁଁ ତୁମକୁ ନିଶ୍ଚୟ ଡାକିବି। ନା ମହାରାଜ, ମୁଁ ଏବେ ଗୀତ ଗାଇବାକୁ ଆସିନି, ମୋତେ ମୋ ଦେଶ ପାଇଁ ଲଢ଼ିବାକୁ ଦିଅନ୍ତୁ, ମୁଁ ଗୋଲିଆଦ ସାଙ୍ଗେ ଯୁଦ୍ଧ କରିବି। ତୁମର ସାହସକୁ ମୁଁ ସାବାସୀ ଦେଉଛି, କିନ୍ତୁ ମୋର ସୈନ୍ୟମାନେ ଯୁଦ୍ଧ ବିଦ୍ୟାରେ ନିପୁଣ ଆଉ ତୁମେ ତ ସାମାନ୍ୟ ବାଳକ। ତୁମକୁ ଅନୁମତି ଦେବା ହଉଛି ତୁମକୁ ମରଣ ମୁଖକୁ ଠେଲି ଦେବା। ମୋତେ ଭରସା କରନ୍ତୁ ମହାରାଜ, ମୋର ଈଶ୍ୱର ମୋ ସାଙ୍ଗେ ଅଛନ୍ତି। ମୁଁ ମୋ ମେଷ ଚରାଇଲା ବେଳେ ଅନେକ ଭାଲୁ ଓ ସିଂହକୁ ମାରିଛି। ମୋ ଶତ୍ରୁମାନଙ୍କୁ ଶେଷ କରିବା ପାଇଁ ମୋ ପ୍ରଭୁ ହିଁ ମୋତେ ଶକ୍ତି ଦେବେ। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଏ ରାକ୍ଷସକୁ ମାରିବା ପାଇଁ ବି
ସେ ମୋତେ ନିଶ୍ଚୟ ଶକ୍ତି ଦେବେ। ଆପଣ ଦୟାକରି ଥରେ ମୋ ଉପରେ ଭରସା କରନ୍ତୁ, ମୁଁ ଆପଣଙ୍କୁ ନିରାଶ କରିବିନି। ତୁମର ଈଶ୍ୱରଙ୍କ ଉପରେ ଅଗାଢ ଭରସା ଓ ତୁମର ଦେଶ ପ୍ରେମ ଦେଖି ମୁଁ ତୁମକୁ ଅନୁମତି ଦେଉଛି। ମାତ୍ର ତୁମେ ଯୁଦ୍ଧ ନିମନ୍ତେ ପ୍ରସ୍ତୁତ କବଚ ପିନ୍ଧିବ ଓ ମୋର ଖଣ୍ଡା ନେବ, ଯାହା ମୋତେ ସବୁବେଳେ ଜିତିବାକୁ ସାହାଯ୍ୟ କରେ। କ୍ଷମା କରିବେ ମହାରାଜ, ଏଗୁଡ଼ିକ ସବୁ ବହୁତ ଅଜନିଆ, ମୋତେ ଏଇଗୁଡ଼ିକ ଯୁଦ୍ଧ ପାଇଁ ଜମା ସାହାଯ୍ୟ କରିବ ନାହିଁ, ବରଂ ଅସୁବିଧା କରିବ। ମୋ ଈଶ୍ୱର ହିଁ ମୋତେ ରକ୍ଷା କରିବେ। ହଉ, ଈଶ୍ୱର ତୁମର ସହବର୍ତ୍ତୀ ଅଟନ୍ତି, ତୁମେ ଯାଇପାର। ତାହୁଲ ତ ଭାଇମାନଙ୍କ ଭିତରେ ସବୁଠୁ ଛୋଟ ଥିଲେ। ଭାଇମାନେ ବଡ଼ ଥିବାରୁ ସୈନ୍ୟ ବାହିନୀରେ ଯୋଗ ଦେଇଥିଲେ, କିନ୍ତୁ ଦାଉଦ ଛୋଟ ଥିବାରୁ ମେଣ୍ଢା ଚରାଉଥିଲେ। ତାଙ୍କର ଈଶ୍ୱରଙ୍କ ପ୍ରତି ଗଭୀର ବିଶ୍ୱାସ ଥିଲା। ସେ ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ କରୁଥିଲେ ଯେ ସେ ଗଲିଆଦକୁ ହରାଇ ପାରିବେ। ଦାଉଦଙ୍କର ଲକ୍ଷ୍ୟ ବହୁତ ଭଲ ଥିଲା। ସବୁବେଳେ ସେ ଗୋଟେ ଛାଟିଣୀ ଧରି ବୁଲୁଥିଲେ ଓ ନଦୀ କୂଳ ପହଞ୍ଚି ସେ ନଦୀ କୂଳରୁ କିଛି ପଥର ନେଇ ଅଣ୍ଟିରେ ରଖିଲେ। ପୁଣି ଯୁଦ୍ଧ କ୍ଷେତ୍ରକୁ କେବଳ ଛାଟିଣୀ ଓ ପଥର କିଛି ସାଙ୍ଗରେ ନେଇକି ଗଲେ। ଆଉ ସେତେବେଳେ ଗଲିଆଦର ଚିତ୍କାର ସେ ଶୁଣିପାରୁଥିଲେ। ହେ ଭୀରୁ, ତୁମ ସାଥୀ କାହାନ୍ତି? ଏବେ ଯଦି ତୁମ୍ଭେମାନେ ମୋ ସଙ୍ଗେ ଯୁଦ୍ଧ ପାଇଁ ନ ଆସ, ତେବେ ମୁଁ ସମସ୍ତଙ୍କୁ ଗୋଟି ଗୋଟି କରି ମାରିଦେବି। ବଢିଆ ମଜା କରୁଛ, ଛାଡ଼ିକି ପଳା କହୁଛି, କାରଣ ମୋ ପାଦ ପଡ଼ିଗଲେ ବି ତୋ ଜୀବନ ପଳେଇବ। ମୁଁ କୁଆଡ଼େ ଯିବି, ମୁଁ ଏଠି ଲଢିବାକୁ ଆସିଛି। ରହ, ମାଟିରେ ମୁଁ କେମିତି ତତେ ଗଡ଼େଇବି ତୁ ଦେଖିବୁ। ମୋର ରାଜା ଓ ମୋର ଦେଶବାସୀଙ୍କୁ ଅପମାନ ଦଉଛୁ, ଏବେ ବହୁତ ହେଇଗଲା। ଏବେ ତ ଗର୍ବର ପରିଣାମ ତୁ ଦେଖିବୁ, ଆଜିଠାରୁ ତୋ ଲୋକମାନେ ଆମର ଦାସ ହେବେ। ମୂର୍ଖ, ମୋତେ ଅପମାନ ଦେଉଛୁ? କଣ ଡରିଗଲୁ? ମୋ ସାଙ୍ଗେ ଲଢିବାକୁ ଏତେ ଡର ଲାଗୁଛି? ତେବେ ହାର ମାନି ଯା, ବହୁତ ହେଇଗଲା, ଏବେ ମରିବାକୁ ପ୍ରସ୍ତୁତ ରହ ବାଳକ। ଏହା କହି ଗଲିଆଦ ଦାଉଦ ଆଡ଼କୁ ମୁହାଇଲା ନିଜର ଖଣ୍ଡା ଧରି। ଆଉ ଏତେବେଳେ ଦାଉଦ ନିଜର ଛାଟୁଣୀ ବାହାର କରି ଗଲିଆଦ ଆଡ଼େ ଲକ୍ଷ୍ୟ କରିଲେ। ଗଲିଆଦ ଯେତେବେଳେ ପାଖେଇ ଆସିଲେ, ସେତେବେଳେ ସେ ଠିକ୍ ଗଲିଆଦର ମଝି ମୁଣ୍ଡକୁ ଲକ୍ଷ୍ୟ ରଖି ଛାଟିଣୀରେ ପଥର ରଖିଲେ ଓ ଈଶ୍ୱରଙ୍କୁ ପ୍ରାର୍ଥନା କରି ଜୋରସେ ତାହା ମାରିଲେ। ପଥରଟି ଖୁବ୍ କ୍ଷିପ୍ରଗତିରେ ଯାଇ ଗଲିଆଦର ମଝି ମୁଣ୍ଡରେ ବାଜିଲା। ତାହା ମୁଣ୍ଡରେ ଖୁବ୍ ଜୋରରେ ଆଘାତ କଲା, ସେ ମୁହଁ ମାଡ଼ି ମାଟିରେ ପଡ଼ିଲେ। ଏଥିରେ ଇସ୍ରାଏଲବାସୀ ପାହାଡ଼ ଉପରୁ ଥାଇ ଏସବୁ ଦେଖୁଥିଲେ ଓ ବିଶ୍ୱାସ କରିପାରୁନଥିଲେ ଯେ ସତରେ ଦାଉଦ ଗଲିଆଦକୁ ମାରିପାରିଛନ୍ତି ବୋଲି। ତାପରେ ସବୁ ସୈନ୍ୟମାନେ ଅତି ଖୁସିରେ ଦାଉଦଙ୍କୁ କାନ୍ଧରେ ବସାଇ ବିଜୟ ଧ୍ୱନିରେ ନେଇ ରାଜପ୍ରସାଦରେ ପହଞ୍ଚିଲେ। ଦାଉଦ ଏହି ପ୍ରକାରେ ଗଲିଆଦକୁ ପରାସ୍ତ କଲେ ଓ ସାଉଲଙ୍କ ଅନ୍ତେ ଇସ୍ରାଏଲର ରାଜା ହୋଇ ବହୁ ବର୍ଷ ଯାଏ ରାଜତ୍ୱ କଲେ। ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା? ହଁ, ନିଶ୍ଚୟ ଭଲ ଲାଗିଥିବ, ମୋତେ ବି ଭଲ ଲାଗିଲା। ତେବେ ଆସୁ, ଆମମାନେ ଅଳ୍ପ ସମୟ ଈଶ୍ୱରଙ୍କ ବାକ୍ୟରୁ କିଛି ଶୁଣିବା। ଆମମାନଙ୍କ ମଧ୍ୟରେ ପ୍ରତାପ ଆଙ୍କେଲ ଅଛନ୍ତି, ଆମମାନଙ୍କର ଚର୍ଚ୍ଚ ଅଫ୍ କ୍ରାଇଷ୍ଟ ୟୁନିଅନ୍ ଚର୍ଚ୍ଚର ଇଭାଞ୍ଜେଲିଷ୍ଟ ଭାଇ ପ୍ରତାପ କୁମାର ସାହୁ। ମୁଁ ତାଙ୍କୁ ଅନୁରୋଧ କରିବି, ସେ ତୁମମାନଙ୍କୁ ଏହି ଭିଡ଼ିଓ ଉପରେ ଆଧାରିତ ଘଟଣାଟିକୁ ସଂକ୍ଷେପରେ ବୁଝେଇଦେବେ। ଈଶ୍ୱରଙ୍କ ବାକ୍ୟରୁ ସେ ତୁମକୁ ପଦେ କହିବେ, ସମସ୍ତେ ମନ ଦେଇକି ଶୁଣିବ, ହେଲା? ଗୁଡ୍ ମର୍ଣ୍ଣିଂ ଚିଲଡ୍ରେନ୍। ମୁଁ ଆଶା କରେ ଯେ ତୁମେମାନେ ସମସ୍ତେ ଭଲରେ ଥିବ। ଏଇ ଅନଲାଇନ୍କୁ ଆସୁଥିବାରୁ ଆମେ ମଧ୍ୟ ବହୁତ ଖୁସି। ଆମେ ମଧ୍ୟ ଜାଣିପାରୁଛୁ ପ୍ରତ୍ୟେକ ରବିବାର ଦିନ ବହୁତ ସଂଖ୍ୟାରେ ପିଲାମାନେ ଆଉ ଦେଖୁଛନ୍ତି, ଆଉ ଆଜି ମଧ୍ୟ ତୁମେମାନେ ବସିଛ ଆଉ ଦେଖୁଛ। ଆଉ ଏହା ପୂର୍ବରୁ ଅଲରେଡ଼ି ତୁମେମାନେ ଜାଣିସାରିବଣି ଆଜି କେଉଁ ବିଷୟରେ ମୁଁ ତୁମମାନଙ୍କୁ କହିବି, କାରଣ ଅଲରେଡ଼ି ଆମେ ଯେଉଁ ଗୀତ ଦେଖିଲୁ ଦାଉଦ ଆଉ ଗଲିଆଦଙ୍କର ଗୀତ, ପୁଣି ଗୋଟେ ଭିଡ଼ିଓ ମଧ୍ୟ ଦେଖିଲୁ, ତାହା ମଧ୍ୟ ସେଇ ଦାଉଦ ଆଉ ଗଲିଆଦଙ୍କର ବିଷୟରେ। ତେବେ ଆମେ ସମସ୍ତେ ବହୁତ ଥର ଶୁଣିଛୁ ଦାଉଦ ବିଷୟରେ, ଗଲିଆଦ ବିଷୟରେ, ନାଇଁ କି? ତେବେ ମୁଁ ସଂକ୍ଷେପରେ ଆଜି କ'ଣ ଆମେ ଦାଉଦଙ୍କ ଜୀବନରୁ ଆମେ ଶିଖୁଛେ ତାହା ଆଜି ଆମେ ଚିନ୍ତା କରିବା।
ଦାଉଦଙ୍କର ବାପା ନାଁ ହେଉଛି ଜିସି। ଦାଉଦଙ୍କର କେତେ ଭାଇ? ଆଠ ଭାଇ। ଦାଉଦ ଭାଇମାନଙ୍କ ଭିତରେ ବଡ଼ ନା ସାନ? ସିଏ ସବା ସାନ। ସେ କ'ଣ କରନ୍ତି? ଚାକିରି ନା ବିଜନେସ୍ କ'ଣ କରନ୍ତି? ସିଏ ହେଉଛନ୍ତି ଜଣେ ମେଷପାଳକ। ମୁଁ ତୁମମାନଙ୍କୁ ଏଇ ଷ୍ଟୋରି ବିଷୟରେ ଆଜି ବିଶେଷ କରି ଦାଉଦ, ଗଲିଆଦ ଆଉ ସାଉଲ ଏଇ ତିନୋଟି ତିନି ଜଣ ବିଷୟରେ ମୁଁ କହିବି। ଯେତେବେଳେ ସାମୁଏଲ ଯାଉଛନ୍ତି ଯିଶୁଙ୍କ ପରିବାରକୁ ରାଜା ଅଭିଷେକ କରିବା ପାଇଁ ଈଶ୍ୱର ପଠାଇଛନ୍ତି, ଏ ସାମୁଏଲ ପ୍ରଥମେ ଯିଶୁଙ୍କର ପୁଅକୁ ଦେଖୁଛନ୍ତି, ବଡ଼ ପୁଅ। ବଡ଼ ପୁଅର ନାଁ କ'ଣ? ଇଲିଆବ। ସେ ଦେଖିବାକୁ ପୁରା ମାନେ କ'ଣ ହୃଷ୍ଟପୃଷ୍ଟ, ବହୁତ ଉଚ୍ଚତା, ମାନେ ଗୋଟେ ରାଜାଙ୍କୁ ଦେଖିଲେ ଯେମିତିକି ଲାଗିବ ଯେ ହଁ ଇଏ ରାଜା। ଯେତେବେଳେ ସାମୁଏଲ ଭାବୁଛନ୍ତି ହଁ ଏହି ବ୍ୟକ୍ତି ହିଁ ରାଜା ହେବାକୁ ଯୋଗ୍ୟ, ଈଶ୍ୱର କହୁଛନ୍ତି ନାଇଁ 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 ସେହି ବ୍ୟକ୍ତି ନୁହଁ, ତୁମେ ତାହାର ଶରୀରକୁ ଦେଖନି କି ତାହାର ଉଚ୍ଚତାକୁ ଦେଖନି। ଇଏ ଭାବିଲେ ହଁ ଈଶ୍ୱରକୁ ରିଜେକ୍ଟ କରିଛନ୍ତି। ତାପରେ ସେଠୁ ଯୀଶୁ କହୁଛନ୍ତି ଆଉ କିଏ ଅଛନ୍ତି? ସେ ଦ୍ୱିତୀୟ ପୁଅକୁ ଡାକୁଛନ୍ତି, କାହାକୁ? ଅବିନାଦବକୁ। ତାକୁ ମଧ୍ୟ ଭାବୁଛନ୍ତି ଓ ଇଏ ବୋଧେ ରାଜା ହେବାକୁ ଯୋଗ୍ୟ। ତଥାପି ଈଶ୍ୱର କହିଲେ ନାଇଁ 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 ଇଏ ନୁହଁ। ତାପରେ ସେଠୁ ସାମୁଏଲ ଭାବୁଛନ୍ତି ତାହେଲେ ଆଉ କିଏ, ଈଶ୍ୱର କାହାକୁ ଚାହୁଁଛନ୍ତି? ତାପରେ ସେଠୁ ତୃତୀୟ ପୁଅକୁ ଡାକୁଛନ୍ତି, ତା ନାଁ ହେଉଛି ସମ। ଏହା ମୁଁ ପାଠ କରୁଛି ପ୍ରଥମ ସାମୁଏଲ ଷୋହଳ ପର୍ବ। ସମସ୍ତେ ଯଦି ବାଇବେଲ ପରେ ଦେଖିବ ବଢ଼ିଆ ଇଣ୍ଟରେଷ୍ଟିଂ କାହାଣୀ ଅଛି। ସମକୁ ଡାକୁଛନ୍ତି, ସାମୁଏଲ ଭାବୁଛନ୍ତି ଏଇ ବ୍ୟକ୍ତି, ଈଶ୍ୱର କହୁଛନ୍ତି ନାଇଁ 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 ଇଏ ମଧ୍ୟ ନୁହଁ। ତାପରେ ସେଠୁ କହୁଛନ୍ତି ସବୁ ପୁଅ ଆସିଲେ, ଈଶ୍ୱର ସମସ୍ତଙ୍କୁ ରିଜେକ୍ଟ କରିଦେଲେ। ତାପରେ ସାମୁଏଲ କହୁଛନ୍ତି ଆଉ କିଏ କି ତୁମର ପୁଅ ଅଛନ୍ତି? ନା ହଁ ଜଣେ ଅଛି, ସିଏ ଜଙ୍ଗଲରେ ଅଛି, ମେଷ ଚଲାଉଛି। ତାଙ୍କର ବାପା ତାଙ୍କର ଭାଇମାନେ ତାଙ୍କୁ ରିଜେକ୍ଟ କରିଦେଉଥିଲେ, କିନ୍ତୁ ଈଶ୍ୱର ତାହାଙ୍କୁ ବାଛିଛନ୍ତି। ଯେତେବେଳେ ତାହାଙ୍କୁ ବାଛିଛନ୍ତି ତାଙ୍କୁ ଡକାଗଲା, ସାଙ୍ଗେ ସାଙ୍ଗେ ଈଶ୍ୱର କହିଲେ ଏହାଙ୍କୁ ହିଁ ଅଭିଷେକ କର, ଅର୍ଥାତ୍ ଇଏ ହେଉଛନ୍ତି ସେହି ରାଜା। ତାପରେ ରାଜା ଅଭିଷିକ୍ତ କଲା ପରେ ସେତେବେଳେ ସାଉଲଙ୍କୁ ଘରକୁ ଯାଉଛନ୍ତି ତାହାଙ୍କର ଗୋଟେ ସେବା ଯୋଗାଇବା ପାଇଁ। କି ପ୍ରକାର ସେବା? ଯେତେବେଳେ ଦାଉଦଙ୍କ ଅଭିଷେକ ହେଲା ସେତେବେଳେ ସାଉଲଙ୍କର ଶରୀରକୁ ଗୋଟେ ମନ୍ଦ ଆତ୍ମା ଆସେ। ଯେତେବେଳେ ମନ୍ଦ ଆତ୍ମା ଆସେ ସେ ବହୁତ ବିରକ୍ତି ହୋଇଯାଆନ୍ତି, ଚିଡ଼ଚିଡ଼ ହୋଇଯାଆନ୍ତି। ତେବେ କି ପ୍ରକାର ଉପାୟ ପାଇବା ପାଇଁ କୁହାଗଲା ଯେ ଜଣକୁ ଆଣ, ଆଉ ତାପରେ କହିଲେ ହଁ ଜଣେ ଅଛି, ଆଉ ଜଣେ ସିଏ ବୀଣା ବଜାଇଲେ ସିଏ ଭଲ ବଜାଇ ପାରେ। ଆଉ ଏଇ ପ୍ରକାର ଭାବରେ ଦାଉଦଙ୍କୁ ଅଣାଗଲା କାହା ଘରକୁ? ସାଉଲଙ୍କ। ସାଉଲ ଜଣେ କିଏ ଥିଲେ? ନା ରାଜା ଥିଲେ। ରାଜାଙ୍କ ପାଖକୁ ଦାଉଦଙ୍କୁ ଯେତେବେଳେ ଅଣା ହେଉଛି, ଯେତେବେଳେ ତାଙ୍କୁ ଗୋଟେ ମନ୍ଦ ଆତ୍ମା, ଆମେ ସମସ୍ତେ ଜାଣିଛୁ ମନ୍ଦ ଆତ୍ମା ସୈତାନ ଆତ୍ମା ଯେତେବେଳେ ଜଣଙ୍କ ଦେହରେ ଲାଗିବ ସିଏ କେମିତି ବିରକ୍ତି ହୋଇଯିବ, ଚିଡ଼ଚିଡ଼ ହୋଇଯିବ, ବିଭିନ୍ନ ପ୍ରକାରର ଭୟଙ୍କର ବିଷୟ ସବୁ କରିବ। ଯେତେବେଳେ ତାଙ୍କ ପାଖରେ ସାଉଲଙ୍କ ପାଖରେ ଯେତେବେଳେ ଲାଗିଯାଏ କ'ଣ ହୁଏ ନା ଦାଉଦ ସାଙ୍ଗେ ସାଙ୍ଗେ ସେ ତାଙ୍କ ବୀଣାକୁ ବଜାନ୍ତି। ଯେତେବେଳେ ବଜାଇ ଦିଅନ୍ତି ସାଙ୍ଗେ ସାଙ୍ଗେ ସାଉଲ ସୁସ୍ଥ ହୋଇଯାଆନ୍ତି। ତାପରେ କ'ଣ ଘଟଣା ଘଟୁଛି? ଦିନେ ଏଇ ପ୍ରକାର ହେବା ଅବସ୍ଥାରେ ଏଇ ଦାଉଦଙ୍କର ତିନି ଭାଇ ଏକ ଯୁଦ୍ଧକ୍ଷେତ୍ରରେ ଅଛନ୍ତି। କେଉଁ ଯୁଦ୍ଧକ୍ଷେତ୍ର? ନା ଇସ୍ରାଏଲ ଆଉ ପଲେଷ୍ଟିନମାନଙ୍କ ଭିତରେ ଗୋଟେ ଯୁଦ୍ଧ ଚାଲିଛି। ଆଉ ଇଏ ସେଇ ସମୟରେ ଯାଇଛନ୍ତି, କିଛି ବାପା ପଠାଇଛନ୍ତି ଖାଦ୍ୟ ନେଇକି ଆଉ କିଛି ସମ୍ବାଦ ବୁଝିବା ପାଇଁ। ତାପରେ ଭାଇମାନେ ବିରକ୍ତି ହେଉଛନ୍ତି, ତୁ କାହିଁକି ଏହି ସ୍ଥାନକୁ ଆସିଛୁ? ତାପରେ ସିଏ ସେହି ସମୟରେ ଯେତେବେଳେ ଭାଇମାନେ ତାଙ୍କୁ ବିରକ୍ତି ହେଉଛନ୍ତି ସେହି ସମୟରେ ଗଲିଆତ ନାମକ ଜଣେ ପଲେଷ୍ଟିୟ ଯୋଦ୍ଧା, ସେ ଯୋଦ୍ଧା କି ପ୍ରକାର ଜାଣିଛ? ସେ ଯୋଦ୍ଧା ହେଉଛି, ପ୍ରଥମ କଥା ହେଉଛି ସେ 6.5 ହାତ, ଅର୍ଥାତ୍ ଯଦି ହିସାବ କରାଯାଏ 10 ଫୁଟ। ମୁଁ ହେଉଛି, ମୋର ହାଇଟ୍ ହେଉଛି 5 ଫୁଟ କେତେ ଇଞ୍ଚ, ଅର୍ଥାତ୍ ମୁଁ ଯେତିକି ହାଇଟ୍ ମୋର ଆହୁରି ସେ ଡବଲ। ଆମର ଛାତ ପ୍ରାୟତଃ 10 ଫୁଟ ଉଚ୍ଚତା, ଅର୍ଥାତ୍ ସେ ଗୋଟେ ଲୋକ କେବେ କାହାକୁ ଦେଖିଛ ଏମିତି, ମାନେ ଦେଖିବାକୁ ଗୋଟେ ରାକ୍ଷସ ପରି ଥିବ, 10 ଫୁଟ ଉଚ୍ଚା, କେତେ ବଡ଼ ଲୋକ। ତାପରେ କ'ଣ ହେଇଛି ନା ତା ମୁଣ୍ଡରେ ଗୋଟେ ଟୋପି, ଯେତେବେଳେ ଟୋପି ପିନ୍ଧିଥିବ ଏଇ ଟୋପି ଆଉ ଦେହ ଯାକ ପୁରା କ'ଣ ନା ପିତ୍ତଳରେ ପୁରା କଭର୍ ହେଇଛି, ଏ କାନ୍ଧ ହେଇଛି ଆଉ ଏ ଛାତି ହେଇଛି, ମାନେ ତାଙ୍କ ଦେହ ସାରା ପୁରା ପିତ୍ତଳରେ ଛାଉଣି। ଆଉ ତାହା ବାଇବେଲ କହୁଛି କେତେ ନା ସେଇ 17 ପର୍ବ 5 ପଦରେ ଲେଖା ଅଛି 5000 ଶେକଲର ଓଜନ, ମାନେ ସେ ଏବେ ଆମେ ଯେମିତି କେଜି 1 କେଜି 2 କେଜି 500 ଗ୍ରାମ 100 ଗ୍ରାମ ସେ ସମୟରେ ଶେକଲ ହେଲେ ଗୋଟେ ଗୋଟେ ଟାଇପ୍ର ଓଜନ, 5000 ଶେକଲର ଓଜନ ହେଉଛି ତାଙ୍କର ଏଇ ଡ୍ରେସ୍।
ପୁଣି ତାଙ୍କର ଜୋତା ମଧ୍ୟ ସେ ମଧ୍ୟ ପିତ୍ତଳର ପିନ୍ଧୁ, ଅର୍ଥାତ୍ ତାଙ୍କର ମୁଣ୍ଡ, ତାଙ୍କର କାନ୍ଧ, ତାଙ୍କର ପୁରା ବେକ ଠାରୁ ଆରମ୍ଭ କରିକି ଗୋଡ଼ ପର୍ଯ୍ୟନ୍ତ କଭର୍ ହେଇକି ଥିଲା। 5000 ସେକଲରେ ଓଜନ, ପୁଣି ପିତ୍ତଳ ଟୋପି, ଦେହ ସାରା ମାନେ ଖାଲି ତାଙ୍କ ମୁହଁଟି ବୋଧେ ଦେଖାଯାଉଥିବ। ଆଉ ସିଏ ସେଇ ସମୟ ଚିତ୍କାର କରୁଛି ଯେ ତୁମମାନଙ୍କ ମଧ୍ୟରୁ କିଏ ଅଛି, ଆସ ମୋ ସାଙ୍ଗେ ଆଜି ଯୁଦ୍ଧ କରିବ। ତାପରେ ସେ ତୁଚ୍ଛ କରୁଛି କାହାକୁ, ଇସ୍ରାଏଲ ଲୋକମାନଙ୍କୁ। ସାଉଲ ବଡ଼ ଚିନ୍ତାରେ ପଡ଼ିଯାଇଥିବେ, କିଏ ସେଇ ଯିବ ସେ ଗଲିଆ ସାଙ୍ଗରେ ଯୁଦ୍ଧ କରିବ। ଅନେକ ସୈନିକ ଅଛନ୍ତି, ଇଭେନ୍ ସେହି ସ୍ଥାନରେ ଦାଉଦଙ୍କର 3 ଭାଇ ମଧ୍ୟ ଅଛନ୍ତି, କେହି ସାହସ କରୁନାହାନ୍ତି। ଆଉ ସେହି ସମୟରେ ଗଲିଆ କ'ଣ କହୁଛି ଯେ ତୁମମାନଙ୍କ ଭିତରୁ ଜଣକୁ ପଠାଅ, ଯଦି ସିଏ ଜିତିଯିବ ଆମେ ସମସ୍ତେ ତୁମର ଦାସ ହେବୁ, ଯଦି ମୁଁ ଜିତିଯିବି ତୁମେମାନେ ସମସ୍ତେ ମୋର ଦାସ ହେବ। ଅର୍ଥାତ୍ ସେ ତୁଚ୍ଛ କରିକି ସିଏ ଆସୁଛନ୍ତି। ତାପରେ ଦାଉଦ ରାଜାଙ୍କୁ ସେ ପରମିଶନ ମାଗୁଛନ୍ତି। ସାଉଲ କହୁଛନ୍ତି ଯେ ତୁମେ ତ ଜଣେ ବାଳକ, ତୁମେ ତ କେବେ ଯୁଦ୍ଧ କରିନ, ତୁମେ କି ପ୍ରକାର ଯିବ ଯେ ଯୁଦ୍ଧ କରିବାକୁ, ଜାଣିଛ ସିଏ ତୁମକୁ ପୁରା ମାଟିରେ ମିଶେଇଦେବ। ମାନେ ସାଉଲ ଏଇ ପ୍ରକାର ଭାବରେ କହିଥିବ, କିନ୍ତୁ ଦାଉଦ ଏତେ ସାହସ, ମୁଁ ଯିବି ଯୁଦ୍ଧ କରିବା ପାଇଁ, କ'ଣ ପାଇଁ ଯିବେ, କ'ଣ ପାଇଁ ତାଙ୍କର କ'ଣ, ସିଏ ତ ନିଜେ କେମିତି ବର୍ଷା ଚଲାନ୍ତି ଜାଣିନାହାନ୍ତି। ସାଉଲଙ୍କ ପାଖରେ ଗୋଟେ ଖଣ୍ଡା ବି ଏଇଭଳିଆ ଥିଲା, ମାନେ କିଛି ସେ ଜାଣନ୍ତି ନାହିଁ। କିନ୍ତୁ ଯେତେବେଳେ ସାଉଲଙ୍କୁ ସେ କହୁଛନ୍ତି ଆଜ୍ଞା ମୁଁ ଅନୁରୋଧ କରୁଛନ୍ତି, ମୁଁ ଯୁଦ୍ଧ କରିବାକୁ ଯିବି, ମାନେ କେତେ ସାହସ, ଏତେ ବଡ଼ ଲୋକ, କେତେ ପାୱାରଫୁଲ୍ ଲୋକ। କିନ୍ତୁ ସମସ୍ତେ ଜାଣିଛନ୍ତି, ସାଉଲ ବି ଜାଣିଛନ୍ତି, ସମସ୍ତେ ତାଙ୍କ ସୈନିକମାନେ ଜାଣିଛନ୍ତି, କିନ୍ତୁ ଦାଉଦ ସେ ତ ଦେଖୁଛି ଏ ସିଏ କିଛି ନୁହଁ। ତାପରେ ସାଉଲ କହିଲେ ହଉ ଠିକ୍ ଅଛି, ତୁମେ ଯିବ ଠିକ୍ ଅଛି, ତୁମେ ଗୋଟେ ବାବୁରେ ଗୋଟେ କାମ କର, ଏଇ ଟୋପି ପିନ୍ଧ, ଏଇ ବର୍ଷା ଧର। ତାପରେ ଦାଉଦଙ୍କୁ ପିନ୍ଧେଇ ଦେଲେ, ସୈନିକମାନଙ୍କର ଏତେ ଓଜନ, ଦାଉଦ ପୁରା ବଙ୍କା ହେଇଗଲେ, ମାନେ ଚାଲିପାରିଲେନି। ଯେତେବେଳେ ଚାଲିଥିବେ ସେ କହୁଛନ୍ତି ମହାରାଜ ଏସବୁରେ ମୋର ଆବଶ୍ୟକ ନାହିଁ। ସେ ରଖିଦେଉଛନ୍ତି ସୈନିକମାନଙ୍କ ଡ୍ରେସ୍। ମୁଁ ଯେତେବେଳେ ଜଙ୍ଗଲରେ ଥାଏ, ଯେତେବେଳେ ମୋର ମେଷମାନଙ୍କୁ ବାଘ ଆସନ୍ତି, ଭାଲୁ ଆସନ୍ତି, ମୁଁ ସେମାନଙ୍କ ପାଟିକୁ ପୁରା ଭିଡ଼ିକି ସେମାନଙ୍କୁ ମାରିଦିଏ। ଆଉ ସିଏ ଗୋଟେ ସାଧାରଣ ସେଇଭଳିଆ ହେବ, ମୁଁ ତାକୁ ଏସବୁରେ କ'ଣ, ମୋର ପ୍ରଭୁ ମାରିବେ, ମାନେ କେତେ ବଡ଼ ସାହସ। ତାପରେ ରାଜା ତାଙ୍କୁ ଅନୁମତି ଦେଲେ। ଯେତେବେଳେ ରାଜା ଅନୁମତି ଦେଲେ ସେତେବେଳେ ଏଇ ଏଇଭଳି ଗୋଟେ ଛିଟିଣି ଥାଏ। ଆଉ ତା ଭିତରେ ସିଏ କ'ଣ କଲେ ନା, ନଦୀରୁ ଏଇଭଳି 5 ନେଇକି ସିଏ ତାଙ୍କ ଝୁଲାରେ ରଖିଲେ। ଏଇ ଝୁଲାରେ ରଖିଲା ପରେ ତାପରେ ସେ ଗୋଟିଏ ନେଲେ। ଯେତେବେଳେ ନେଇକି ଯାଉଛନ୍ତି, ଗଲିଆତ ଆଉ ଦାଉଦ ସାମ୍ନାସାମ୍ନି ହେଉଛନ୍ତି। ଗଲିଆ ହସିକି କହୁଛି, ମୁଁ କ'ଣ କୁକୁର, ତୁ ଆସିଛୁ ମୋତେ ଏଇ ବାଡ଼ିରେ ମାରିବା ପାଇଁ, ଆସ ତୋତେ ମୁଁ ଆଜି ମୋର ଏଇ ତେଣ୍ଟା ଆଉ ଏ ଖଣ୍ଡାରେ ତୋତେ ମୁଁ ଆଜି ହାଣିବି, ଆଉ ଖଣ୍ଡ ଖଣ୍ଡ କରିକି ଏଇ ଆକାଶର ଯେଉଁ ଚଢ଼େଇ ବୁଲୁଛନ୍ତି, ଯେଉଁ ସବୁ ପଶୁପକ୍ଷୀ ଅଛନ୍ତି, ତୋର ମାଂସକୁ ଦେବି। ଦାଉଦ କହୁଛନ୍ତି, ମୁଁ ଆଜି ସଦାପ୍ରଭୁଙ୍କ ନାମରେ ଆସିଛି, ଆଜି ମୁଁ ତୋତେ ମାରିବି, ଆଉ ତୋର ମାଂସକୁ ମଧ୍ୟ ଏ ଆକାଶର ଚଢ଼େଇମାନଙ୍କୁ ଦେବେ। ତେବେ ଏଇ ପ୍ରକାର ଭାବରେ ତାଙ୍କର ଯୁଦ୍ଧ ହେଲା। ଗଲିଆ ଦୌଡ଼ୁଛନ୍ତି, ଖଣ୍ଡା ଧରିଛନ୍ତି, ବର୍ଷା ଧରିଛନ୍ତି, ପୁରା ଦୌଡ଼ିଛନ୍ତି, ନାଇଁକି ଏମିତି ଦୌଡ଼ୁଥିବେ। ଦାଉଦ ମଧ୍ୟ ଦୌଡ଼ୁଥିବେ, ବୁଲେଇ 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 ଏମିତି ମାରିଲେ ଗୋଟିଏ ଗୋଳା ଯାଇକି ପୁରା ଏଇଠି ବାଜିଲା। ଯେତେବେଳେ ଏଇଠି ବାଜିଲା, ସାଙ୍ଗେ ସାଙ୍ଗେ ମୁହଁ ମାଡ଼ିକି ସେ ପଡ଼ିଲା। ଚିନ୍ତା କଲ ଥରେ, ଯେତେବେଳେ ସାଧାରଣତଃ ଗୋଟେ ଗୁଳି, ସମସ୍ତେ ଫିଲ୍ମ ଦେଖୁଥିବ, ଆନିମେସନ୍ ଦେଖୁଥିବ, ଯେତେବେଳେ ଗୁଳି ବାଜେ, ଦେହରେ ବାଜେ, ଲୋକ କେମିତି ମରନ୍ତି, ଯଦି ଗୋଟେ ଗୁଳି ବାଜିବ ଏଇଠି ବାଜିବ ମାନେ ଏମିତି ପଡ଼ନ୍ତି, ଏଇଠି ବାଜିଲେ ପୁରା ଫଟାସ୍କିନି। କିନ୍ତୁ ଯେତେବେଳେ ଦାଉଦ ମାରୁଛନ୍ତି, ଏଇଠିକି ମାରୁଛନ୍ତି, ସେ ଗଲିଆ ତ ମୁହଁ ମାଡ଼ିକି ପଡ଼ୁଛି, ଅର୍ଥାତ୍ ଦାଉଦ ସିନା ଏଇଠିକି ମାରିଲେ, ଈଶ୍ୱର କିନ୍ତୁ ପଛଆଡ଼ୁ ଗୋଟେ ଶକ୍ତ ଧକ୍କା ଦେଲେ, ମୁହଁ ମାଡ଼ିକି ପୁରା ପଡ଼ିଲା। ଆଉ ଯେତେବେଳେ ମୁହଁ ମାଡ଼ିକି ପଡ଼ିଲା, ଦାଉଦ ସାଙ୍ଗେ ସାଙ୍ଗେ ଦୌଡ଼ି ଯାଇ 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 କ'ଣ କରୁଛନ୍ତି, ତାହାଙ୍କର ଅଣ୍ଟାର ଗୋଟେ ଥିଲା ଏମିତି ବାହାର କରୁଛନ୍ତି, ସାଙ୍ଗେ ସାଙ୍ଗେ ତା ବେକକୁ ପୁରା କାଟି ଦେଉଛନ୍ତି। ଆଉ କାଟିକି ଆଣିକି କ'ଣ କରୁଛନ୍ତି, ତାଙ୍କର ଗୋଟେ କଟା ମୁଣ୍ଡ ଏମିତି ଧରି ଧରିକି ଆଣୁଥିବେ, ମାନେ କେମିତି ଲାଗୁଥିବ, ଯିଏ କହୁଥିଲା ଯେ ମୁଁ ତୋତେ ଆଜି ମାରିକି କାଉମାନଙ୍କ ଆଗରେ ଦେବି, ତାର ଗର୍ବ କୁଆଡ଼େ ଗଲା, ତାର ଗର୍ବ ପୁରା ମାଟିରେ ମିଶିଗଲା। ଆମେ କ'ଣ ଶିଖିଲୁ ଏଥିରୁ, ଜଣେ ବହୁତ ବଡ଼ ଲୋକ,
ବହୁତ ଶକ୍ତିଶାଳୀ, ସିଏ ନିର୍ଭର କରୁଛି ଏ ଟୋପି ମୋତେ ବଞ୍ଚାଇ ଦେବ। ଏଇଟା କେଉଁ ଟୋପି? ପିତ୍ତଳର ଟୋପି। ଏଇ ଯେଉଁ ଦେହରେ ଯେଉଁ ମୋର ପୋଷାକ ଅଛି ପିତ୍ତଳର, ଏଇଟା ବଞ୍ଚାଇ ଦେବ। ହଁ, ମୁଁ ଯେଉଁ ଖଣ୍ଡା ଧରିଛି ଏ ଖଣ୍ଡାରେ ମୋର ବଳ ଅଛି। ଏଇ ଯେଉଁ ବର୍ଷା ଅଛି, ବର୍ଷା ଥାର ମୋର ବଳ ଅଛି। କିନ୍ତୁ କିଛି ରକ୍ଷା କରିପାରିଲାନି, ବଞ୍ଚିଲେ କି? ତା ନିଜ ଖଣ୍ଡାରେ ହିଁ ଦାଉଦ ପୁରା କାଟିଦେଲା। ସାଉଲ ମଧ୍ୟ ରାଜା ଥିଲେ, ସେ ମଧ୍ୟ କରିପାରିଥାନ୍ତେ, କିନ୍ତୁ ସେ କ'ଣ କଲେ? ଈଶ୍ୱରଙ୍କ ଉପରେ ସେତିକି ତାଙ୍କର ନିର୍ଭର ନଥିଲା। ଆଜି ତୁମମାନଙ୍କୁ ମୁଁ ଏହି କଥା କହିବି, ଯଦି ଆମେ ଈଶ୍ୱରଙ୍କ ଉପରେ ନିର୍ଭର କରିବା, ତାହେଲେ ଈଶ୍ୱର ଆମକୁ ସବୁଥିରେ ବିଜୟ ଦେବେ। ସାଉଲ ରାଜା ଥିଲେ, କିନ୍ତୁ ସେ ଈଶ୍ୱରଙ୍କ ଉପରେ ନିର୍ଭର କଲେନି, କିନ୍ତୁ ଦାଉଦ ଈଶ୍ୱରଙ୍କ ଉପରେ ନିର୍ଭର କଲେ। ଆଉ ସେ କହିଲେ, ପ୍ରଥମ ସାମୁଏଲ 17:47 ଲେଖା ଅଛି, ଈଶ୍ୱର ଖଡ଼ଗ ଓ ବର୍ଷା ଦ୍ୱାରା ଉଦ୍ଧାର କରନ୍ତି ନାହିଁ। ଯେଉଁ ସାଉଲ ଭାବୁଥିଲେ କି ଯେ ଆମେ ଏଇଭଳିଆ ଏଇଥିରେ ଯୁଦ୍ଧ କରିବୁ, ଆଜି ଅନେକ ତୁମେମାନେ ଥିବ ବେଳେବେଳେ ବାପା ମାଆଙ୍କୁ ଦେଖେଇବ ନା ଡେଣା, ବେଳେବେଳେ ବଡ଼ ଲୋକମାନେ ହେଲାବେଳକୁ ପୁରା ଜିମ୍ ଫିମ୍ ଯାଇ, ଓ ମୋର କେତେ ବଳ ଅଛି, ମୁଁ ମାରିଦେବି, ମୁଁ ସବୁ କରିଦେବି। ଅନେକ ଜଣଙ୍କ ପାଖରେ ଟଙ୍କା ଥିବ, ପଇସା ଅଛି, ମାନେ ମୋର ସବୁ କିଛି ଅଛି। ମୁଁ ଗୋଟେ ଜଷ୍ଟ ଗୋଟେ ଆନିମେସନ୍ ଫିଲ୍ମ ଦେଖିଥିଲି, ଦିଲ୍ଲୀ ଚଲୋ। ସେଇଥିରେ ଗୋଟେ ଛୋଟ ବାଘ ଆଉ କୁକୁରମାନଙ୍କ ହାବୁଡ଼ରେ ପଡ଼ିଗଲା। କୁକୁରମାନେ ଘେରି ଯାଇଛନ୍ତି। କୁକୁରମାନେ ଯେତେବେଳେ ଘେରି ଯାଇଛନ୍ତି, ସେତେବେଳେ କୁକୁରମାନେ କହିଲେ, ତୁ ଯଦି ଯିବାକୁ ଚାହୁଁଛୁ ଆମ ସାଙ୍ଗରେ ଯୁଦ୍ଧ କର, ଆଉ ତୁ ଯା, ଆଉ ଆମେ ଅଛୁ 10 ଜଣ, ତୋ ପାଖରେ କିଏ ଅଛି? ହଠାତ୍ ଦୂରରୁ ଦେଖୁଛି ସେଇ ଛୁଆ ବାଘଟିର, ଗୋଟେ ମା ଦୂରରୁ ଛିଡ଼ା ହୋଇକି ଦେଖୁଛି। ଛୁଆ ବାଘଟିର ମା ଦୂରରେ ଥାଇକି ଏମିତି ହାତ ଟେକିଦେଲା, ଅର୍ଥାତ୍ ଛୁଆ ବାଘ ଜାଣିଦେଲା ଯେ ମୋ ମା ଦୂରରେ ଅଛି। କୁକୁରମାନେ କହିଲେ, ହମାରା ପାସ୍ 10 ଲୋକ ହେ, ତୁମାରା ପାସ୍ କୌନ୍ ହେ? ସାଙ୍ଗେ ସାଙ୍ଗେ ଛୋଟ ବାଘଟି କହିଲା, ମେରେ ପାସ୍ ମେରେ ମା ହେ। ସାଙ୍ଗେ ସାଙ୍ଗେ ତା ବଳ ପଳେଇ ଆସିଲା। କାହିଁକି ବଳ ପଳେଇ ଆସିଲା? ନା, ସେ ଦେଖୁଛି ମୋ ମା ଅଛି, ମୋ ମା ଅଛି ମାନେ ଏବେ ଆସିବ ମୋ ସାଙ୍ଗରେ ଯୁଦ୍ଧ କରିବ। ଆଜି ତୁମ ପାଖରେ କିଏ ଅଛି? ବାପା ମା ଆମକୁ ବଳ ଯେତିକି ଦେବେ, ଈଶ୍ୱର ବହୁତ ଦେବେ। ତୁମେ କ'ଣ ଆଜି ଈଶ୍ୱରଙ୍କ ଉପରେ ନିର୍ଭର କରିବ? ତୁମେ କ'ଣ ଈଶ୍ୱରଙ୍କୁ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରିବ? ଦାଉଦ ରାଜା ହେବା ପାଇଁ ଯୋଗ୍ୟ ନଥିଲେ, ନା ତାଙ୍କର ଉଚ୍ଚତା ଥିଲା। ଲେଖା ଅଛି ତାଙ୍କ ଭାଇମାନେ ପୁରା ଦେଖିବାକୁ, ସେମାନେ ସୈନିକମାନେ ଥିଲେ, ସୈନିକମାନେ ଗୋଟେ ଯୁଦ୍ଧ କରିବା ପାଇଁ ଗୋଟେ ଶରୀର ଥିଲା, କିନ୍ତୁ ଦାଉଦ ନଥିଲେ। କେବଳ ଗୋଟିଏ ଜିନିଷ ସେ କରୁଥିଲେ, ଜଙ୍ଗଲରେ ଥିଲେ ମଧ୍ୟ ସେ ଈଶ୍ୱରଙ୍କର ପ୍ରଶଂସା କରନ୍ତି, ଈଶ୍ୱରଙ୍କ ଉପରେ ନିର୍ଭର କରନ୍ତି, ଈଶ୍ୱରଙ୍କୁ ଗୌରବ କରନ୍ତି। ଆଜି ତୁମେ କ'ଣ ଏକୁଟିଆ ଥିଲେ ମଧ୍ୟ ଈଶ୍ୱରଙ୍କୁ ଗୌରବ କରିବ? ତୁମକୁ କେହି ଦେଖୁନାହାନ୍ତି, ଜଙ୍ଗଲରେ କିଏ ଦେଖୁଥିଲା ଦାଉଦଙ୍କୁ? କେହି ଦେଖୁଥିଲେ, କିନ୍ତୁ ସେ ନିଜେ ଗୀତ ଗାଇ ଈଶ୍ୱରଙ୍କର ପ୍ରଶଂସା କରନ୍ତି। ଏପଟେ ମେଷ ଜଗୁଥିବେ, ସେପଟେ ଈଶ୍ୱରଙ୍କର ଆରାଧନା କରୁଥିବେ। ପ୍ରଭୁ ଆମକୁ ଏ ଦାଉଦଙ୍କ ଜୀବନରୁ ଅନେକ ବିଷୟ ଶିଖାଉଛନ୍ତି, ଆମେ ଏକାକୀ ଥିଲେ ମଧ୍ୟ କେବେ ନିରାଶ ହତାଶ ହେବା ନାହିଁ। ତାଙ୍କ ବାପା ତାଙ୍କୁ ପଚାରୁନଥିଲେ, ଭାଇମାନେ ପଚାରୁନଥିଲେ। ଯେତେବେଳେ ସାମୁଏଲ ଗଲେ, ସବୁ ପୁଅମାନଙ୍କୁ ଡାକିଲେ, ସେ କହିଲେ, ଆଉ କିଏ ଅଛି କି? ସେ କହିଲେ, ହଁ ଜଣେ ଅଛି, ସେ ଜଙ୍ଗଲ, ଅର୍ଥାତ୍ ପରିବାର ଲୋକମାନେ ମଧ୍ୟ ତାକୁ ପଚାରୁନଥିଲେ। ଆଜି ତୁମମାନଙ୍କ ମଧ୍ୟରୁ ହୁଏତ କିଏ କିଏ ଭାବୁଥିବ, ମୋ ବାପା ମୋତେ ପ୍ରେମ କରୁନାହାନ୍ତି, ମୋ ମା ମୋତେ ପ୍ରେମ କରୁନାହାନ୍ତି, ମୋ ସାଙ୍ଗମାନେ ମୋତେ ପ୍ରେମ କରୁନାହାନ୍ତି। କିନ୍ତୁ ତୁମେ ଜାଣିନ ଯେ ଈଶ୍ୱର ତୁମକୁ କେତେ ପ୍ରେମ କରନ୍ତି, କାରଣ ଈଶ୍ୱର ଆମ ସମସ୍ତଙ୍କୁ ଦେଖୁଛନ୍ତି। ଦାଉଦ ଏକୁଟିଆ ରହିକି ଗୀତ ଗାଉଥିଲେ, ଗୁଣଗାନ କରୁଥିଲେ, ପ୍ରଶଂସା କରୁଥିଲେ। ଆମେ ଯଦି ସେହି ପ୍ରକାର ଭାବରେ ଈଶ୍ୱରଙ୍କୁ ଗୁଣଗାନ କରିବା, ପ୍ରଶଂସା କରିବା, ତାହାଙ୍କ ଉପରେ ନିର୍ଭର କରିବା, ତେବେ ସିଏ ଆମକୁ ବିଜୟ ଦେବେ। ସାଉଲ ଈଶ୍ୱରଙ୍କୁ ଭୟ କଲେ ନାହିଁ, କିନ୍ତୁ ଦାଉଦ ଈଶ୍ୱରଙ୍କୁ ଭୟ କଲେ। ସାଉଲ ଈଶ୍ୱରଙ୍କର ଆଜ୍ଞା ପାଳନ କଲେନି, କିନ୍ତୁ ଦାଉଦ ଈଶ୍ୱରଙ୍କର ଆଜ୍ଞା ପାଳନ କଲେ। ସାଉଲ ମଧ୍ୟ ଦିନେ ଯୁଦ୍ଧ କରିବା ସମୟରେ ଲୋକମାନଙ୍କର ଧନ ସମ୍ପତ୍ତିକୁ ଲୋଭ କରୁଥିଲେ, ପ୍ରଥମ ସମୟରେ 15 ଅଛି। କିନ୍ତୁ ଯେତେବେଳେ ସାଉଲ ଘୋଷଣା କଲେ ଯେ ଏଇ ବୀରକୁ ଯିଏ ମାରିବ ମୁଁ ତାକୁ ପୁରସ୍କାର ଦେବି, କିନ୍ତୁ ଦାଉଦ ପୁରସ୍କାର ପାଇବା ପାଇଁ ଦେଲେନି, ଯେ ମୋର ଈଶ୍ୱରଙ୍କ ଲୋକମାନଙ୍କୁ ସେ ତୁଚ୍ଛ କରିବ, ମାନେ ଈଶ୍ୱରଙ୍କର ଶକ୍ତି ତାଙ୍କ ପାଖରେ ଥିଲା। ଏଇ ଯେଉଁ ଗୋଟେ ପଥର ମାରିଲେ ସେଇଥିରେ ଶକ୍ତି ଥିଲା? ନାହିଁ, ସେ ଈଶ୍ୱର ତାଙ୍କ ପାଖରେ, ଅର୍ଥାତ୍ ଯେଉଁମାନେ ଈଶ୍ୱରଙ୍କ ପାଇଁ ଛିଡ଼ା ହୁଅନ୍ତି ଈଶ୍ୱର ସେମାନଙ୍କ ପାଇଁ ଛିଡ଼ା ହୁଅନ୍ତି। ଆଉ ଦାଉଦ ଗୋଟେ କଥା କହିଲେ, ଏହି ଯୁଦ୍ଧ ସଦାପ୍ରଭୁଙ୍କର। ଆମେମାନେ ସେଇଭଳି ଦାଉଦଙ୍କ ଭଳି ଈଶ୍ୱରଙ୍କ ଉପରେ ନିର୍ଭର କରିବା, ଆଉ ଈଶ୍ୱରଙ୍କର ଆଜ୍ଞାକୁ ମାନିବା, ତେବେ ପ୍ରଭୁ ଆମକୁ ଏହି ପ୍ରକାର ଭାବରେ ଉନ୍ନତି ଦେବେ। ଦାଉଦ ଉନ୍ନତି ପାଇଲେ,
ଆମେ ମଧ୍ୟ ସମସ୍ତେ ଚାହୁଁ ମୁଁ ଟିକେ ଉନ୍ନତି ହେବି, ମୁଁ ଟିକେ ଆହୁରି ଉପରକୁ ଉପରକୁ ଉଠିବି, ଦାଉଦଙ୍କ ଭଳି ଆମେ ତାଙ୍କ ଉପରେ ନିର୍ଭର କରିବା। ପ୍ରତାପ ଅଙ୍କେଲ କେତେ ମଜାରେ କହିଲେ, ନାହିଁ କେତେ ବଢ଼ିଆ ଲାଗିଲା, ପୁରା ଆକ୍ସନ୍ ସହିତ ସେ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କହିଲେ। ତୁମମାନେ ସବୁ ଖୁସି ହେଲ, ଦେଖିଲ ଆଉ ଶିଖିଲ କିଛି, ନିଶ୍ଚୟ ପ୍ରଭୁ ତାହାଙ୍କର ବାକ୍ୟ ଦ୍ୱାରା ଆମମାନଙ୍କୁ କଥା କହନ୍ତି। ତେବେ ଆସୁ, ବର୍ତ୍ତମାନ ସମୟ ଆସିଛି ଆମମାନେ ସଣ୍ଡେ ସ୍କୁଲ ଲେସନ୍ ଆଡ଼କୁ ଯିବା। ବିଭିନ୍ନ ବିଭାଗର ପିଲାମାନେ ଦୟାକରି ଧ୍ୟାନ ଦିଅ, ପ୍ରାଥମିକ ବିଭାଗରୁ ଆମମାନେ ଆରମ୍ଭ କରୁଛୁ। ପ୍ରାଥମିକ ବିଭାଗର ପିଲାମାନଙ୍କ ପାଇଁ ପ୍ରସଙ୍ଗ ହେଉଛି ରାଜା ହେବା ନିମନ୍ତେ ମନୋନୀତ। ରାଜା ହେବା ନିମନ୍ତେ ମନୋନୀତ ଶାସ୍ତ୍ରାଂଶଟି ନିଆଯାଇଛି ପ୍ରଥମ ସାମୁଏଲ ଷୋହଳ ପର୍ବ ଏକ ପଦରୁ ତିନି ପଦ, ଷୋହଳ ପର୍ବ ଏଗାର ପଦରୁ ତେର ପଦ, ଦ୍ୱିତୀୟ ସାମୁଏଲ ପାଞ୍ଚ ପର୍ବର ଏକ ପଦରୁ ସାତ ପଦ। ମୁଖସ୍ଥ ପଦ ତୁମମାନଙ୍କ ପାଇଁ ପ୍ରାଥମିକ ପିଲାମାନେ, ପ୍ରଥମ ସାମୁଏଲ ଅଠର ପର୍ବର ସାତ ପଦ, ପ୍ରଥମ ସାମୁଏଲ ଅଠର ପର୍ବର ସାତ ପଦ ମୁଖସ୍ଥ ପଦ। ଏବେ ନିମ୍ନ ବିଭାଗର ପିଲାମାନେ ଦୟାକରି ଧ୍ୟାନ ଦିଅ, ତୁମମାନଙ୍କର ପ୍ରସଙ୍ଗ ହେଉଛି ଈଶ୍ୱରଙ୍କୁ ସମ୍ଭ୍ରମ କରିବା। ଈଶ୍ୱରଙ୍କୁ ସମ୍ଭ୍ରମ କରିବା ଯାତ୍ରା କୋଡ଼ିଏ ଏକରୁ ଏଗାର ହେଉଛି ତୁମମାନଙ୍କର ଶାସ୍ତ୍ରାଂଶ, ମନ ଦେଇକି ପଢ଼ିବ। ତୁମମାନଙ୍କର ମୁଖସ୍ଥ ପଦ ହେଉଛି ଗୀତ ସଂହିତା ଶହେ ଉଣେଇଶର ତେତିଶ, ଗୀତ ସଂହିତା ଶହେ ଉଣେଇଶର ତେତିଶ। ମଧ୍ୟମ ବିଭାଗର ପିଲାମାନେ ଦୟାକରି ଧ୍ୟାନ ଦିଅ, ତୁମମାନଙ୍କର ପାଠ ଯାହା ଗତ ସପ୍ତାହରେ ବି ହେଇଥିଲା, ତା ପୂର୍ବ ସପ୍ତାହରେ ବି ହେଇଥିଲା, ତାହା ଜାରି ରହିବ। ପଦଚିହ୍ନ ଗୁଡ଼ିକ ଚିହ୍ନିବା ତା'ର ତୃତୀୟ ଭାଗ। ଶାସ୍ତ୍ରାଂଶଟି ଲୁକ ଚାରି ଅଧ୍ୟାୟ ଚଉଦରୁ ଏକୋଇଶ ପଦ, ଏବଂ ତୁମମାନଙ୍କର ମୁଖସ୍ଥ ପଦ ହେଉଛି ଆମୋସ ପୁସ୍ତକ ପାଞ୍ଚ ଅଧ୍ୟାୟ ଏକୋଇଶରୁ ଚବିଶ ପଦ। ଟିକେ ବଡ଼ ଅଂଶ ଅଛି, କିନ୍ତୁ ମନ ଦେଇକି ପଢ଼ିବ ଏବଂ ମୁଖସ୍ଥ କରିବ। ଆମୋସ ପାଞ୍ଚ ଅଧ୍ୟାୟ ଏକୋଇଶରୁ ଚବିଶ। ଉଚ୍ଚ ବିଭାଗର ପିଲାମାନେ, ସିନିୟର ଷ୍ଟୁଡେଣ୍ଟସ୍, ଈଶ୍ୱର ଓ ତାହାଙ୍କ ମଣ୍ଡଳୀ, ଈଶ୍ୱର ଓ ତାହାଙ୍କ ମଣ୍ଡଳୀ ସେଇଟା ହେଉଛି ତୁମମାନଙ୍କର ପାଠ। ଶାସ୍ତ୍ରାଂଶଟି ଏଫିସିଅ ଦୁଇ ଅଧ୍ୟାୟ ଉଣେଇଶରୁ ବାଇଶ ପଦରୁ ନିଆଯାଇଛି। ଏଫିସିଏନ୍ସ ଚାପ୍ଟର ଟୁ ନାଇନଟିନ୍ ଟୁ ଟ୍ୱେଣ୍ଟି ଟୁ। ତୁମମାନଙ୍କର ସ୍ମରଣମୟ ପଦ ବା ମୁଖସ୍ଥ ପଦ ହେଉଛି ରୋମିଓ ବାର ଅଧ୍ୟାୟ ପାଞ୍ଚ ପଦ, ରୋମାନ୍ସ ଚାପ୍ଟର ଟ୍ୱେଲ୍ଭ ଭର୍ସ ଫାଇଭ। ବାକି ଅନ୍ୟ ସମସ୍ତଙ୍କର ନିମନ୍ତେ ମୁଖସ୍ଥ ପଦ ହେଉଛି ପ୍ରଥମ ସାମୁଏଲ ସତର ଅଧ୍ୟାୟ ସତଚାଳିଶ ପଦ, ପ୍ରଥମ ସାମୁଏଲ ସତର ଅଧ୍ୟାୟ ସତଚାଳିଶ ପଦ। ତାହେଲେ ମନେ ରହିଲା ପିଲାମାନେ, ନିଜ ନିଜର ଶାସ୍ତ୍ରାଂଶକୁ ଟିପି ନେଇଛ, ଆଉ ତୁମେ ଦୟାକରିକି ଏହି ସଣ୍ଡେ ସ୍କୁଲ ଉପାସନା ପରେ ସେହି ପାଠଟି ପଢ଼ିବ, ପଦଟା ମୁଖସ୍ଥ କରିବ, ପ୍ରାର୍ଥନା କରିବ, ହେଲା? ହଉ, ଆସୁ ଆମମାନେ ପ୍ରାର୍ଥନା କରିବା ଏବଂ ଆଜିର ସଣ୍ଡେ ସ୍କୁଲ ଉପାସନାକୁ ଶେଷ କରିବା। ସ୍ୱର୍ଗସ୍ଥ ପିତା, ପୁଣି ଥରେ ତୁମର ଧନ୍ୟବାଦ କରୁଛୁ। ଆଜିର ଏହି ଉପାସନାର ଆରମ୍ଭରୁ ଏହି ପର୍ଯ୍ୟନ୍ତ ତୁମେ ଆମମାନଙ୍କର ସହବର୍ତ୍ତୀ ହୋଇ ଆସିଲ, ସୁନ୍ଦର ଗୀତ ବୋଲିବାରେ ସାହାଯ୍ୟ କଲ, ସୁନ୍ଦର ଭିଡ଼ିଓ ଦେଖିବାରେ ଅନୁଗ୍ରହ ଦେଲ, ଆଉ ମଧ୍ୟ ତୁମର ବାକ୍ୟ ପଠାଇ ଆମମାନଙ୍କୁ ତୁମେ କଥା କହିଲ। ଆମମାନଙ୍କର ସଣ୍ଡେ ସ୍କୁଲ ଶିକ୍ଷା ନିମନ୍ତେ ମଧ୍ୟ ଯେଉଁ ସମସ୍ତ ପାଠ ଆମମାନେ ପ୍ରଭୁ ନୋଟ୍ କଲୁ, ତାହା ମଧ୍ୟ ପଢ଼ିବା ବେଳେ ତୁମେ ଆମମାନଙ୍କୁ କଥା କୁହ, ଅନୁଗ୍ରହ କର। ଏ ଉପାସନା ଦ୍ୱାରା ତୁମେ ଅନେକଙ୍କୁ ପ୍ରଭୁ ସ୍ପର୍ଶ କରୁଛ, ଆଶୀର୍ବାଦ କରୁଛ, ସେଥିପାଇଁ ଧନ୍ୟବାଦ କରୁଛୁ। ଆଜିର ଏହି ସଣ୍ଡେ ସ୍କୁଲ ଉପାସନାକୁ ଯେତେ ଜଣ ଦେଖି ଅଛନ୍ତି ଏବଂ ହୁଏତ ପରବର୍ତ୍ତୀ ସମୟରେ ଅନ୍ୟମାନେ ମଧ୍ୟ ଦେଖିବାର ସୁଯୋଗ ନେବେ, ସେ ସମସ୍ତଙ୍କୁ ତୁମ ଚରଣ ତଳେ ତୁଳି ଧରୁଛୁ। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ପ୍ରତିଟି ମଣ୍ଡଳୀରେ ଅନୁଷ୍ଠିତ ହେଉଥିବା ସଣ୍ଡେ ସ୍କୁଲକୁ ଏବଂ ପ୍ରଭୁ ସଣ୍ଡେ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ପ୍ରଭୁ ସଣ୍ଡେ ସ୍କୁଲର ସମସ୍ତ ପ୍ରଭୁ ଉପଦେଷ୍ଟାମାନଙ୍କୁ ଏବଂ ପ୍ରତିଟି ମଣ୍ଡଳୀକୁ ତୁମ ଚରଣ ତଳେ ତୁଳି ଧରୁଛୁ। ପ୍ରତିଟି ମଣ୍ଡଳୀର ଖ୍ରୀଷ୍ଟୀୟ ପରିବାର ସବୁକୁ ତୁମ ଚରଣ ତଳେ ତୁଳି ଧରୁଛୁ। ପ୍ରତ୍ୟେକଙ୍କୁ ଦୟା କର। ଯେଉଁମାନେ ଅସୁସ୍ଥ ପୀଡ଼ିତ ଅଛନ୍ତି ସେମାନଙ୍କୁ ଦୟାରେ ସୁସ୍ଥତା ଦିଅ। ଯେଉଁମାନେ ଆଜି କିମ୍ବା ପ୍ରଭୁ ଗତ ସପ୍ତାହରେ କିମ୍ବା ଆସନ୍ତା ପ୍ରଭୁ କିଛି ଦିନ ମଧ୍ୟରେ ନିଜର ଜନ୍ମଦିନ ପାଳନ କରୁଅଛନ୍ତି, କରିଅଛନ୍ତି କିମ୍ବା କରିବାକୁ ଯାଉଅଛନ୍ତି, ସେହି ସବୁ ପିଲାମାନଙ୍କୁ ତୁମ ହସ୍ତରେ ସମର୍ପଣ କରୁଅଛୁ। ପ୍ରତ୍ୟେକଙ୍କ ଜୀବନରେ ତୁମେ ନୂତନ ଆଶୀର୍ବାଦ ଦିଅ। ସେମାନଙ୍କର ଏହି ନୂଆ ବର୍ଷରେ ସହିତରେ ପରମେଶ୍ୱର ହୁଅ, ତୁମେ ସେମାନଙ୍କୁ ପଥ କଢ଼େଇ ନିଅ। ସେମାନଙ୍କର ପାଠପଢ଼ା ଉପରେ ତୁମେ ପ୍ରଚୁର ଅନୁଗ୍ରହ ଆଶୀର୍ବାଦ ଦିଅ। ଧନ୍ୟବାଦ ମହିମା ତୁମର ହୋ ପ୍ରଭୁ। ବିଶେଷ କରି ଆମମାନଙ୍କର ଦେଶକୁ, ରାଜ୍ୟକୁ, ସାରା ବିଶ୍ୱକୁ ତୁମ ଚରଣତଳେ ସମର୍ପଣ କରୁଅଛୁ। କରୋନା ଭାଇରସ୍ ଦ୍ୱାରା ସଂକ୍ରମିତ ହୋଇଥିବା ରୋଗୀମାନଙ୍କୁ ତୁମ ଚରଣତଳେ ଦେଉଛୁ। ଦୟାକରି ସେମାନଙ୍କୁ ସୁସ୍ଥତା ଦିଅ, ଆରୋଗ୍ୟତା ଦିଅ।
ପ୍ରଭୁ ଆମମାନେ ପ୍ରାର୍ଥନା କରୁଛୁ, ଯେଉଁ ଡାକ୍ତର ନର୍ସମାନେ ଅକ୍ଲାନ୍ତ ପରିଶ୍ରମ କରି ସେବା ଯୋଗାଉ ଅଛନ୍ତି, ସେମାନଙ୍କୁ ତୁମେ ଆଶୀର୍ବାଦ କର। ଆମମାନଙ୍କର ଦେଶର କେନ୍ଦ୍ର ସରକାର, ରାଜ୍ୟର ପ୍ରଭୁ ସରକାରଙ୍କୁ ତୁମ ହସ୍ତରେ ଦେଉଛୁ, ମନ୍ତ୍ରୀମଣ୍ଡଳଙ୍କୁ, ପ୍ରଭୁ ରାଷ୍ଟ୍ରପତି, ଗଭର୍ଣ୍ଣରଙ୍କୁ ଏବଂ ସମସ୍ତ ପ୍ରଶାସକମାନଙ୍କୁ, ପୋଲିସ ବିଭାଗରେ କାର୍ଯ୍ୟ କରୁଥିବା ପ୍ରତ୍ୟେକ ଭାଇମାନଙ୍କୁ, ଭଉଣୀମାନଙ୍କୁ ତୁମ ଚରଣତଳେ ଦେଉଛୁ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଅଛୁ। ଆମମାନଙ୍କର ଦେଶକୁ ତୁମେ ରକ୍ଷା କର ପ୍ରଭୁ, ସବୁ ପ୍ରକାର ବିପଦରୁ, ବିଶେଷ କରି ପ୍ରଭୁ ବୋର୍ଡ଼ର ଏରିଆରୁ ଆସୁଥିବା ସବୁ ପ୍ରକାର ବିପଦରୁ ତୁମେ ରକ୍ଷା କରି ତୁମ ନାମକୁ ଉଚ୍ଚୀକୃତ କର। ଗୌରବ ମହିମା ତୁମର ହଉ। ଆଉ ଥରେ ନିଜ ନିଜକୁ ସମର୍ପଣ କରୁଛୁ। ତୁମର ଅନୁଗ୍ରହ ହେଲେ ଆମମାନଙ୍କୁ ଆଉ ଗୋଟିଏ ସୁଯୋଗ ତୁମେ ଦିଅ ବୋଲି ପ୍ରାର୍ଥନା କରି ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ପ୍ରଭୁ ଶିଖେଇଥିବା ପ୍ରାର୍ଥନା କରିବା ପିଲାମାନେ, ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମ ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମମାନେ ଯେପରି ଆପଣ ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମ୍ଭର, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ଗଭୀର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ଦୟା, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା, ଶିକ୍ଷା ଓ ଚେତନା ଏବେ ପୁଣି ସବୁବେଳେ ଆମମାନଙ୍କ ପ୍ରତ୍ୟେକଙ୍କ ସଙ୍ଗରେ, ପ୍ରତ୍ୟେକ ସଣ୍ଡେ ସ୍କୁଲର ଛାତ୍ରଛାତ୍ରୀଙ୍କ ସହିତରେ, ସାରା ବିଶ୍ୱରେ ଥିବା ଖ୍ରୀଷ୍ଟାଶ୍ରିତ ପ୍ରତ୍ୟେକ ଭାଇ ଭଉଣୀଙ୍କ ସଙ୍ଗରେ ରହି ସାହାଯ୍ୟ ଉପକାର କରନ୍ତୁ, ଆମେନ୍। ସମସ୍ତଙ୍କୁ ନମସ୍କାର, ବହୁତ ବହୁତ ଧନ୍ୟବାଦ ପିଲାମାନେ, ବହୁତ ଧନ୍ୟବାଦ। ପୁଣି ଥରେ ପ୍ରଭୁଙ୍କର ଇଚ୍ଛା ହେଲେ ଆସନ୍ତା ରବିବାର ଦେଖା ହେବ।